ଆଚ୍ଛା ତମେ ତ କୃଷ୍ଣଚନ୍ଦ୍ର, ଆଉ ଗୋଟେ କଥା କହିପାରବ? ଆଉ ଗୋଟେ କଥା, ଇ ମା ରାଧିକା ବୋଇଲେ ଆଗ ମୋହନ ଗୋ, ଇ ମୟୂର ଚନ୍ଦ୍ରିକା କାହିଁ ପାଇଲ ପୁଣ, ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କାହିଁ ପାଇଲ ପୁଣ, ଆଗ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ ହଏ ଗୋ, ଏ ଡରା ପିଲାମାନେ ଆମେ ତମେ ପରେ ଡରବାର ଲାଗି ନି ଆଇବାର ଗୋ, ଆର କାଇଁ ସେ ଛାର ମାରି କରି ପଳଉଛ, ହେନ୍ତା ନାଇଁ ସେ ଗୋ, କେନ୍ତା କହ ତମେ କାଣା କହୁଛ କହ। ଭଗବାନ ଶ୍ରୀକୃଷ୍ଣ ତ ରଜା ଘରେ ଜନ୍ମ ହେଇଥିଲେ, କୃଷ୍ଣ ଯଦି ଚାହିଁଥିଲେ ହୀରା ନୀରା ମତି ମାଣିକ୍ୟରେ ନିଜର ତେହେଁକେ ସଜେଇ ପାରିଥିଲେ। କୃଷ୍ଣଙ୍କର ଅଙ୍ଗରେ ଥରେ ଯଦି ମାଛି ବସିଲା ବୋଇଲେ ଶହେ ଥର ଚନ୍ଦନ କାଠରେ ସଫା କରୁଥିଲେ। ସେହି କୃଷ୍ଣଚନ୍ଦ୍ର କେ କାଣା ଅସୁବିଧା ହେଲା ଯେ ମୟୂର ଲେଞ୍ଜ ବାଟରଟାକେ ଆଣିକରି ଭଗବାନ ମୁଡ଼ ଉପରେ ବାନ୍ଧିଛନ୍? ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ମୁଣ୍ଡରେ ତ ମୟୂର ଚୁଲି ନେଇ ଲାଗିଲା, ଯିଏକି ସଂହାରକର୍ତ୍ତା ମହେଶ୍ୱର ତାଙ୍କର ମୁଣ୍ଡରେ ତ ମୟୂର ଚୁଲି ନେଇ ଲାଗିଲା, ହେଲେ ଗୋଳକ ବିହାରୀ ବିଷ୍ଣୁଙ୍କର ମୁଣ୍ଡରେ କେଁ ଯେ ମୟୂର ଚୁଲି ଲାଗିଥିଲା? ଆଗ ରାଧିକା ବୋଇଲେ ମୋହନ ଶୁଣ ଗୋ, ମୟୂର ଚନ୍ଦ୍ରିକା କାହିଁ ପାଇଲ ପୁଣ, ଆଗ ଯୁଗା ଯୁଗନ୍ତର ପାଇଁ ଧାରଣ କରିଛ, ଆଗ ମୟୂର କି ପାନ ପୁଂସକ ହେଲା ନନ୍ଦ ବୋଲା, ବାବୁକୁ ଶୁଣିବାକୁ ଇଚ୍ଛା ହେଲା। କଥା ମତେ କହ, ତାପରେ ଦେଖିମି ଯେ ମୋର ଭଞ୍ଜା ଏ କି ନେଇ ସେ ବୋଲି। ଆଗ ଶ୍ରୀକୃଷ୍ଣ ବୋଳନ୍ତେ ଶୁଣ ଗୋ ମାଇ, ମୟୂର ଚନ୍ଦ୍ରିକା ଦେବୀ ବୁଝାଇ, ସତ୍ୟ ଯୁଗେ ବ୍ରହ୍ମା ମନେ ଭାବିଲେ, ଆଗ ସତ୍ୟ ଯୁଗେ ବ୍ରହ୍ମା ମନେ ଭାବିଲେ, ଲକ୍ଷ୍ମୀଙ୍କୁ ଡକାଇ ପାସେ କହିଲେ, ବୋଇଲେ ଶୁଣ ଗୋ ଗଙ୍ଗାର ଝିଅ, ତୁମ ଲାଗି ବିଷ୍ଣୁ ଦେଲୁ ଗନିଅ। ଆଗ ବ୍ରହ୍ମାଙ୍କ ବଚନ ଲକ୍ଷ୍ମୀ ଯେ ଶୁଣି ବୋଳନ୍ତି, ଶୁଣ ଆହେ ଦେବ ସ୍ୱାଇଁ, ଯୁଗା ଯୁଗନ୍ତର ପାଇବି ମୁହିଁ, କିପରି କୃଷ୍ଣଙ୍କୁ ଚିହ୍ନିବି ମୁହିଁ, ସଜନୀରେ ମାଇ ଗଏ ମନ୍ତ ମନରେ ଭାବି, ଯେତେବେଳେ ସତ୍ୟ ଯୁଗେ ସମୁଦ୍ର ମନ୍ଥନ ହେଲା, ସେ ମନ୍ଥନ ମାତା ଲକ୍ଷ୍ମୀ ଜନ୍ମ ହେଇଥିଲେ। ବିଷ୍ଣୁକେ ଡାକିକରି କହିଲେ ଯେ ଲକ୍ଷ୍ମୀକେ ତମକୁ ପ୍ରଦାନ ପ୍ରଦାନ କରାହେଇଛି, ଆଜିଠାରୁ ଲକ୍ଷ୍ମୀ ହେଲା ତମର। ବୋଇଲାକେ ଲକ୍ଷ୍ମୀ ମା ନିଜେ କହିଲେ, ଯୁଗ ଯୁଗ ପାଇଁ ମୁଇଁ ବିଷ୍ଣୁକେ ପାଇବି, ଯଦି ଯୁଗ ଯୁଗ ଯଦି ଜନ୍ମ ହେବେ ଭଗବାନ ବୋଲେ କେନ୍ତା କରି ଭଗବାନକେ ଚିହ୍ନି ପାରମି ଯେ ବ୍ରହ୍ମା କାଇଁ ବୋଇଲେ? ଆଗ ବ୍ରହ୍ମା ବୋଇଲେ କହୁ ଅଛି, ଶୁଣ ତୁମ ଧଳା ବର୍ଣ୍ଣ ଦିଅ ବହନ, ଆଚ୍ଛା ଆଚ୍ଛା, ଆଗ ଧଳା କଲା ବୋଲି ବେନି ଅକ୍ଷର, ରାଧା ନାମ ହେଲେ ଖାଥିବ ତ ହିର, ଆଗ ସଦା କୃଷ୍ଣଙ୍କର ଶିରରେ ଥିବ ସଜନୀ, ଲ ମାଇଗ କାର୍ତ୍ତିକ ବାହାନ ହେବ। ଆଗ ଏମନ୍ତ ପ୍ରକାରେ ମୟୂର ଚୁଲ ପାଇ ଗୋଲକ ମହିମଣ୍ଡଳ ରାସ କରିବା ପାଇଁ, ହେ ରାସେଶ୍ୱରୀ ହେଲେ ଖୁଞ୍ଚିଲା ମୋ ଥାରେ ନେଇ ରାସେଶ୍ୱରୀ, ଆଗ ଖୁଞ୍ଚିଲା ମୋ ଥାରେ ନେଇ ରାସେଶ୍ୱରୀ, ଆଉ
ଏଇଟା ଯେତିକ ବିଶ୍ୱାସ ନାହିଁ, ମରିଗଲା ଲୋକର ନିଶ୍ୱାସ ନାହିଁ। ଆଗୋ ମରିଗଲା ଲୋକର ନିଶ୍ୱାସ ଅଛି କା? ଆମେ ବାବୁ ଲୋକ ମଲେ ବି ବିକ୍ରି ହଉଛୁ, ଟୁକି ଲୋକ ମକଲେ କିରା ମକଡା ଖାଉଛେ, କେତେ ଅଧା ଲୋକ ତ। ଆଚ୍ଛା ହେ ଗୋ ମାଇ, ଆଗୋ ଯଦି ତୁମ ମନେ ପରତେ ନାହିଁ, ବ୍ରହ୍ମ ବୈବର୍ତ୍ତ ପୁରାଣକୁ ଦେଖିବ ଯାଇ। ପ୍ରମାଣ ଅଛି? ଅଛେ ମାଇ, ବ୍ରହ୍ମ ବୈବର୍ତ୍ତ ପୁରାଣରେ। ହଁ ହଁ, ସତ କହୁଛେ? ହଁ ମାଇ, ଦେଖ ରାଧା ମାଇ ହେଲେ ଲେଖିଛନ୍ତି ଭୀମ ଭୋଇ, ରାଧା ମାଇ ଭୀମ ଭୋଇ, ରାଧା ମାଇ কথায় পচারিবি মু, কথায় পচারিবি মু, কহি দেব ত গো শ্যাম ঘন নন্দ সুত, শ্যাম ঘন নন্দ সুত। যদি কৃষ্ণ তোমার নাম গো কহ বয়সী জনম, যদি কৃষ্ণ তোমার নাম গো কহ বয়সী জনম, পঞ্জ বিহারি মুরারি আহে প্রভু গোপীনাথ গো শ্যাম ঘন নন্দ সুত, শ্যাম ঘন নন্দ সুত। চিরি দেবা গরু চিঠি থরে পড়ি দেখ, যা যা মনকু পচারি দেখ, ভালো পাই কিয়ে কেতে কে যতন নিজকু পচারি দেখ, আউ থরে ভাবি দেখ। চিরি দেবা গরু চিঠি থরে পড়ি দেখ, ভুলি যিবা গরু মনকু পচারি দেখ। ¶¶